ଦେଖନ୍ତୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ନେତା ଭାରତବର୍ଷର ପ୍ରିୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀଙ୍କୁ ଏବଂ ଆମର ରାଜ୍ୟର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟଙ୍କୁ ଏବଂ ସଂଗଠନର ସମସ୍ତ ନେତୃତ୍ୱଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଉପନିର୍ବାଚନ ହେବ ପିପିଲିରେ ମୋତେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ଏଠି ନେତୃତ୍ୱ ନେବା ପାଇଁ ଭରସା କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ନିଶ୍ଚିତ ଭାବରେ ମୁଁ କଥା ରଖୁଛି ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଏଠୁ ଜୟଯୁକ୍ତ କରାଇବେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ସବୁବେଳେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା ନିରୀହ ଗରିବ ଲୋକଙ୍କୁ ଯେଉଁ ବିକାଶ ପଥରେ ଆଣିବା ପାଇଁ ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ ବାଜ ନେଇ ଆମ ଅଞ୍ଚଳକୁ ବିକାଶ କରିବା ପାଇଁ ଆମେ ଜନସାଧାରଣଙ୍କ ସହିତ ରହିଛୁ। ଜନସାଧାରଣ ସେଥିପାଇଁ ଭାରତୀୟ ଜନତା ପାର୍ଟିକୁ 22 ବର୍ଷ କାଳ ବିଜୁ ଜନତା ଦଳର ଯେଉଁ କୁଶାସନ ଅଛି ଏବଂ ଏଠାରେ ନେତୃତ୍ୱ ନେଉଥିବା 35 ବର୍ଷ କାଳ ଦୁଇଜଣ ନେତୃତ୍ୱ ଯେଉଁଭଳି ଭାବରେ ଅଞ୍ଚଳକୁ ବିକାଶ ପରିବର୍ତ୍ତେ ବିନାଶ ପଥରେ ପେଲି ଦେଇଛନ୍ତି। ଏଠି ଯେଉଁ ଯୁବକମାନେ ବର୍ତ୍ତମାନ ନିଯୁକ୍ତିର ସୁଯୋଗ ପାଇପାରୁନାହାନ୍ତି ଏ ଅଞ୍ଚଳର ବିକାଶ ହୋଇପାରୁନି। ଚାଷୀ କୃଷି ଅଞ୍ଚଳ କୃଷିର ବିକାଶର ନାଁ ମଧ୍ୟ ନାହିଁ। ତେଣୁ ଏଇ ଯେଉଁଭଳି ଭାବରେ 22 ବର୍ଷ କାଳ ବିଜୁ ଜନତା ଦଳର ସରକାର ଯେଉଁଭଳି ଭାବରେ ଆମ ଅଞ୍ଚଳକୁ ବିକାଶ ବଦଳି ବିନାଶ ପଥରେ ପେଲି ଦେଇଛି ସେ ତା ବିରୁଦ୍ଧରେ ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଡେଲାଙ୍ଗ ପିପିଲି ଉପନିର୍ବାଚନରେ ବିଜୟ କରାଇବେ। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆମେ କାଲି ପ୍ରାର୍ଥୀପତ୍ର ଦାଖଲ କରୁଛୁ। କାଲି ଶୁଭ ଦିନ ଥିବାରୁ କାଲି ଆମେ ଆସନ୍ତା 26 ତାରିଖ ପ୍ରାର୍ଥୀପତ୍ର ଦାଖଲ କରୁଛୁ।